ମୁଁ ଥାର୍ଡ଼ ଷ୍ଟେଜ୍ ପାଇଁ ଆଶା ରଖୁଛି ଯେ ଭଲ ହେଇଯିବେ। ଆମେ ତ ଫୋର୍ଥ ଷ୍ଟେଜ୍ ପାଇଁ ବି ଆଶା ରଖୁଛୁ, କିନ୍ତୁ ସ୍ତନ କର୍କଟରୁ ସୁସ୍ଥ ହେବେ ମେଡ଼ିସିନ୍ ଦ୍ୱାରା, ଏପରି ଏକ ଉଦ୍ଭାବନ କରିଛନ୍ତି ଆମ ଓଡ଼ିଆ ପୁଅ ଜଣେ, ଯିଏକି କେବଳ ଓଡ଼ିଆ ନୁହେଁ ବିଶ୍ୱରେ ମଧ୍ୟ ନିଜ ନାଁକୁ ଓଡ଼ିଶାକୁ ନାମ ବିଖ୍ୟାତ କରିଛନ୍ତି, ଡକ୍ଟର ସନ୍ଦୀପ କୁମାର ମିଶ୍ର ଆମ ସହିତ ଅଛନ୍ତି। ତାଙ୍କ ସହିତ ପୁରା ଆଲୋଚନା କରିବା, କେଉଁଠୁ ଆରମ୍ଭ କରିଥିଲେ ଆଉ ଯାତ୍ରା ଆଜି ବିଶ୍ୱରେ ତାଙ୍କୁ ନାମିତ କରିବାରେ ସହାୟ ହୋଇଛି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ସାର୍, ଗୋଟେ ବଡ଼ ଯାତ୍ରା ସାର୍। ସାର୍, କର୍କଟ ରୋଗୀମାନେ, ସ୍ତନ କର୍କଟ ରୋଗୀମାନେ କେଉଁଠି ନା କେଉଁଠି ଆଶ୍ୱସ୍ତି ପାଇବେ, କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି ପ୍ରଥମେ ସାର୍? ମୁଁ କେବଳ ନୁହେଁ, ମୋ ପୁରା ଟିମ୍ ଆଉ ମୋ ପାଖରେ ଯିଏ ବସିଛନ୍ତି ସିଏ ଶଶିଭୂଷଣ ସାହୁ, ସିଏ ହେଉଛନ୍ତି ସିନିୟର ଟେକ୍ନିସିଆନ୍, ସବୁ ଟେକ୍ନିକ୍ ଜାଣିଛନ୍ତି। ମୋ ପୁରା ଟିମ୍କୁ ମୁଁ ଆକ୍ନୋଲେଜ୍ କରିବି, ଆମ ଡାଇରେକ୍ଟର ସାର୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିବିଟି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ତାଙ୍କୁ ବି ଆକ୍ନୋଲେଜ୍ କରିବି, କାରଣ ତାଙ୍କ ସପୋର୍ଟ ବିନା କିଛି ହେଇପାରିନଥାନ୍ତା। ୟେସ୍, ମୁଁ ବହୁତ ଉତ୍ସାହିତ। ସାର୍, କେଉଁଠୁ ଆରମ୍ଭ କରିଥିଲେ ଯାତ୍ରା, କାହିଁକି ସ୍ତନ କର୍କଟ ଉପରେ ଗବେଷଣା କରି କରି ଆଗେଇ ଚାଲିଲେ ଆଉ ଯେ ଏଇ ଜାଗାରେ ପହଞ୍ଚିଛନ୍ତି? ଓକେ, ୟା ପୂର୍ବରୁ UT MD ଆଣ୍ଡରସନ୍ କ୍ୟାନ୍ସର୍ ସେଣ୍ଟର୍ରେ ମୁଁ ପୋଷ୍ଟ ଡକ୍ଟରାଲ୍ ଫେଲୋ ହୋଇକି ଜଏନ୍ କରିଥିଲି, ସେଇଠି ବ୍ରେଷ୍ଟ କ୍ୟାନ୍ସର୍ ଉପରେ କାମ କରୁଥିଲି। ତାପରେ ଫ୍ୟାକଲ୍ଟି ହୋଇକି ଜଏନ୍ କଲି ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋ ସର୍ଜରୀରେ, କିନ୍ତୁ ମୋର ଗବେଷଣା ଚାଲୁ ରହିଲା। ଆଣ୍ଡ ଯେତେବେଳେ ମୁଁ ଡିସାଇଡ଼୍ କଲି ଫେରିବି ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍କୁ ଆଜ୍ ଏ ସିନିୟର୍ ସାଇଣ୍ଟିଷ୍ଟ, ସେତେବେଳେ ଗୋଟେ ନୂଆ ଆଇଡ଼ିଆ ମୋ ମାଇଣ୍ଡକୁ ଆସିଲା। ଗୋଟେ ମଲିକ୍ୟୁଲ୍ ଅଛି, ତା ନାଁ ହେଉଛି ଏଷ୍ଟ୍ରୋଜେନ୍ ରିଲେଟେଡ୍ ରିସେପ୍ଟର ବିଟା, ସେଇଟାକୁ ଅର୍ଫାନ୍ ରିସେପ୍ଟର ବୋଲି କୁହାହୁଏ। ଅର୍ଫାନ୍ ମାନେ ବାପା ମା' ଯାହାର ନାହାନ୍ତି। ଯେତେବେଳେ ଆଜ୍ଞା ଦେଖନ୍ତୁ, ମୁଁ ER ପଜିଟିଭ ମାନେ ଏଷ୍ଟ୍ରୋଜେନ୍ ରିସେପ୍ଟର ପଜିଟିଭ କ୍ୟାନ୍ସର୍ ଉପରେ ମେନ୍ଲି କାମ କରେ। ଯେତେବେଳେ ER ଡିରେଗୁଲେଟେଡ଼୍ ହେଇଯାଏ ଏଷ୍ଟ୍ରୋଜେନ୍ ରିସେପ୍ଟରଟା, ସେତେବେଳେ ମୁଁ ଜଷ୍ଟ, ଏଇଟା ହାଇପୋଥେସିସ୍ ଥିଲା ସେତେବେଳେ, ଆଫ୍ଟରୱାର୍ଡ଼ସ୍ ସେଇଟା ସତ ବୋଲି ପ୍ରମାଣିତ ହେଲା। ଯେମିତି ବଡ଼ ଭାଇ ଯଦି କୁଆଡ଼େ ଚାଲିଗଲା, ସାନ ଭାଇ ତା ପଛକୁ ବାହାରିଯାଏ, ସେମିତି ER ବିଟା ଯେଉଁଟା, ସେଇ ମଲିକ୍ୟୁଲ୍ଟାକୁ ମୁଁ ଆବିଷ୍କାର କଲି ଆଜ୍ ଏ ଟ୍ୟୁମର୍ ସପ୍ରେସର୍ ଜିନ୍। ଆଣ୍ଡ ସେଇଟା ପ୍ରଥମେ ପବ୍ଲିଶ୍ ହେଲା, ପ୍ରଥମେ ଲେଟ୍ ବ୍ରେକିଂ ଆବଷ୍ଟ୍ରାକ୍ଟ ଫର୍ ଇନ୍ ଆମେରିକାନ୍ ଆସୋସିଏସନ୍ ଫର୍ କ୍ୟାନ୍ସର୍ ରିସର୍ଚ୍ଚ, ସେଥିରେ ଆକ୍ସେପ୍ଟ ହେଲା, ହ୍ୱିଚ୍ ଇଜ୍ ଏ ୱାର୍ଲ୍ଡ ୱାଇଡ୍ ରେକଗ୍ନିସନ୍। ଆଉ ତା ପାଇଁ ମୁଁ 4 ଥର ଆମେରିକାରେ କ୍ୟାନ୍ସର୍ କନଫରେନ୍ସରେ ଚେୟାରମ୍ୟାନ୍ ହୋଇଯାଇଛି, କିନୋଟ୍ ସ୍ପିକର୍ ହୋଇଯାଇଛି। ସେଇଠି ମୋର ତାପରେ କ'ଣ କଲି, ମୁଁ କହିଲି ଡାଉନ୍ ଷ୍ଟ୍ରିମ୍ ମଲିକ୍ୟୁଲ୍ ସବୁ ଦେଖିବା, ଇଏ କରିବା, ସେଇଠୁ ଆରମ୍ଭ କଲି। କିନ୍ତୁ ଏଇ ଯେଉଁ ଆପଣ ସ୍ପେସିଫିକାଲି ମେଡ଼ିସିନ୍ ଉପରେ ପଚାରୁଛନ୍ତି, ସେଇ ପେପର୍ଟା ସେଲ୍ ଡେଥ୍ ଆଣ୍ଡ ଡିଜିଜ୍, ଯାହାର ଇମ୍ପାକ୍ଟ ଭେରି ହାଇ ହାଇ ଇମ୍ପାକ୍ଟ ଫ୍ୟାକ୍ଟର୍, ନେଚର୍ ଗ୍ରୁପ୍ ଅଫ୍ ଜର୍ନାଲ୍, ସେଇଟା ପବ୍ଲିଶ୍ ହେଲା। ତାପରେ ସେଇଟାର ଫାଷ୍ଟ ଅଥର୍ ଥିଲା ଡକ୍ଟର କାଞ୍ଚନ କୁମାରୀ, ସେ ବର୍ତ୍ତମାନ ସ୍ୱିଡ଼େନ୍ରେ ଅଛି। ସେ ମୋ ପୁରା ଟିମ୍ ସେଥିରେ ସହାୟତା କରିଥିଲା, ଏମ୍ସର କୋଲାବରେସନ୍ ଥିଲା। ଆଣ୍ଡ ତାପରେ ଯେତେବେଳେ DBT ବାୟୋରାକ୍, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାୟୋରାକ୍, ସିଏ ଗୋଟେ କଲ୍ ଦେଲା ଯେ ଯେଉଁମାନେ ପବ୍ଲିଶ୍ କରିଛନ୍ତି ଅଲରେଡ଼ି, ସୋ ସେଇଠି ମୁଁ ଆପ୍ଲାଏ କରିଥିଲି। ବୋଧେ 3 or 4 ରାଉଣ୍ଡସ୍ ଅଫ୍ ଇଣ୍ଟରଭ୍ୟୁ ହେଲା ଆଣ୍ଡ ଫାଇନାଲି ଆପ୍ରୁଭ୍ ହେଲା, ମଲ୍ଟିକ୍ରୋର୍ସ ଆଇ ଶୁଡ୍ ସେ। ଆଣ୍ଡ ମୋର କୋଲାବରେଟର୍ ଅଛନ୍ତି ଏମ୍ସର ଡକ୍ଟରମାନେ, ପ୍ଲସ୍ ପ୍ରୋଫେସର ଗୋପାଲ କୁଣ୍ଡୁ, ଡକ୍ଟର ଶାନ୍ତିଭୂଷଣ ସେନାପତି, ଡକ୍ଟର ରୂପେଶ, ସବୁ ଅଛନ୍ତି କୋଲାବରେଟର୍। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଏମାନଙ୍କ ନାଁ ନେଉଛି ମୁଁ, ଯେଉଁମାନେ କାଞ୍ଚନର ନାଁ ନେଇଛି, ଡକ୍ଟର କାଞ୍ଚନ, ସେ ଅଲରେଡ଼ି ଡକ୍ଟର ଡିଗ୍ରୀ। ଆଉ ତାପରେ ଶଶିଭୂଷଣ ସାହୁ, ମୁନାଲିସା, ଡକ୍ଟର ଅମିତ ଅଧ୍ୟାୟ ଏମ୍ସର, ସାନୋଞ୍ଜ ଯିଏ ଏମ୍ସର ବର୍ତ୍ତମାନ କାମ କରୁଛି। ନିଶ୍ଚିତ ଭାବେ ସାର୍, ଆଉ ଗୋଟେ ଖୁସି ଖବର, ତ କେବେ ସୁଦ୍ଧା ମାର୍କେଟକୁ ଆସୁଛି ମେଡ଼ିସିନ୍ ସାର୍? ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଭଲ ଜିନିଷ କରିଛି, ଟ୍ରେଜେରୀ ସିଙ୍ଗଲ୍ ଆକାଉଣ୍ଟ TSA, ସୋ ବର୍ତ୍ତମାନ ସବୁ ଫଣ୍ଡିଂ ଗୁଡ଼ା TSA ଥ୍ରୁରେ ଆସିବ।
ଟିକେ ନୂଆ ସିଷ୍ଟମ୍, ସେଥିପାଇଁ ଆମର ପଇସା ଆସିନି ଆହୁରି। ମୁଁ ଭାବୁଛି ମାସେ ଭିତରେ ଆସିଯିବ, ମାସିକ 15 ଦିନ ଭିତରେ ଆସିଯିବ, ସବୁ ଡକ୍ୟୁମେଣ୍ଟ ପ୍ରୋଭାଇଡ଼େଡ଼ ଆଣ୍ଡ ଆମର ଆକାଉଣ୍ଟ ବି ଯେଉଁଟା ତିଆରି ହେଇଛି ସେଇଟା ପ୍ରୋଭାଇଡ଼ ତାଙ୍କୁ ଜଣାଇ ଦିଆଯାଇଛି। ଆଜ୍ ସୁନ୍ ଆଜ୍ ଇଟ୍ କମ୍ସ, ପ୍ରଥମେ ରିକ୍ରୁଟମେଣ୍ଟ ହେବ ସେଇଥିରେ, ପ୍ରୋଜେକ୍ଟରେ ବହୁତ ପୋଷ୍ଟ ଗୁଡ଼ା ଅଛି। ଆଣ୍ଡ ଆପଣ ଧରନ୍ତୁ 3 ମାସ ମନେକ ଲାଗିଲା, ତାପରେ ଇମିଡ଼ିଏଟଲି ଆମେ ଆରମ୍ଭ କରିଦେଉ କାମ। ସବୁ କିଛି ଏକ୍ସପର୍ଟିଜ୍ ଯଥା ଡ୍ରଗ୍ ଡେଲିଭରି ଉପରେ, ଫାର୍ମାକୋକାଇନେଟିକ୍ସ ଯେଉଁଟା କୁହାହୁଏ, ତାପରେ ଆମର ଏକ୍ସପର୍ଟିଜ୍ ନାହିଁ, ତେଣୁ କିଛି ଆଉଟସୋର୍ସିଂ କରିବାକୁ ପଡ଼ିବ। ଆପଣ ଯେଉଁ ପଚାରିଛନ୍ତି କେବେ ଆସିବ, ଆପଣ ବିଚାର ଦିଅନ୍ତୁ 2 ବର୍ଷ 2 ଇୟର୍ସ। ସାର୍ ଆଉ ଗୋଟେ କଥା ସାର୍, ଆପଣ ଆମେରିକାରେ ଚାକିରି କରିଥିଲେ, କିନ୍ତୁ ପୁଣି ଆସି ଓଡ଼ିଶାରେ ଏମିତି ଗବେଷଣା କରିବା ପାଇଁ କାହିଁକି ମନ ବଳିଲେ ସାର୍? ସତ କଥା କହୁଛି, ଆମର ଭାଇ ଭଉଣୀ ସମସ୍ତେ ପ୍ରଫେସର ଅଛନ୍ତି ଆମେରିକାରେ, ଆଣ୍ଡ ବାପାଙ୍କୁ ଯେତେବେଳେ କୋଲୋରେକ୍ଟାଲ କ୍ୟାନ୍ସର ହେଲା, ମୁଁ ଯେହେତୁ ଏଇ ଲାଇନ୍ରେ ଅଛି, ସେତେବେଳେ ମୁଁ ଜାଣିଲି ଯେ ହି ଇଜ୍ ଡେଫିନେଟଲି ଗୋଇଂ ଟୁ ପାସ୍, ଆଇ ମିନ୍ ଡାଇ। ବାପା ମା' ମୋତେ ବଡ଼ କରିଛନ୍ତି ଏଇଠି, ସେମାନଙ୍କ ଯୋଗୁଁ ମୁଁ ଆଜି ଯାହା, ଆଣ୍ଡ ମୋର କର୍ତ୍ତବ୍ୟ ହିସାବରେ ମୁଁ ରିଜାଇନ୍ କରିକି ଆମେରିକାରୁ ଆସିଲି। ଆଇ ଏମ୍ ଥ୍ୟାଙ୍କଫୁଲ ଟୁ ଡାଇରେକ୍ଟର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍, ଯିଏ ମୋତେ ଆଉ ଥରେ ଆକ୍ସେପ୍ଟ କଲେ, ପ୍ରଫେସର ରବୀନ୍ଦ୍ରନ ସେତେବେଳେ ଥିଲେ ଡାଇରେକ୍ଟର। ତାପରେ ସେତେବେଳେ ୱାର୍ଲ୍ଡ କ୍ଲାସ୍ ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ଠୁ ଆରମ୍ଭ କରି ବହୁତ ସବୁ ଫ୍ୟାସିଲିଟି, ଆମର କରେଣ୍ଟ ଡାଇରେକ୍ଟର ପଦ୍ମଶ୍ରୀ ଅଜୟ ପରିଡ଼ା, ସିଏ ଆହୁରି ଆକୁ ସୋଫିଷ୍ଟିକେଟେଡ଼ କରିସାରିଲେଣି। ରିସର୍ଚ୍ଚରେ ଆମେ ବର୍ତ୍ତମାନ ୱାର୍ଲ୍ଡ ଲେବୁଲ୍ରେ ଇକ୍ୱାଲେଣ୍ଟ ଟୁ ଇଭେନ୍ ବେଷ୍ଟ ଇନଷ୍ଟିଚ୍ୟୁଟ୍ସ ଇନ୍ ୟୁରୋପିଆନ୍ କଣ୍ଟ୍ରିଜ୍ ଅର୍ ଆମେରିକା ଅର୍ ଅଦର୍ କଣ୍ଟ୍ରିଜ୍। ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଏଇଠି ରହିବାକୁ ଇଚ୍ଛା କଲି। ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ, କେଉଁଠି ନା କେଉଁଠି ଯଦି କହିବା ଓଡ଼ିଶା କଥା ଦେଖିବେ, ଯେକୌଣସି ଜାଗା କଥା ଦେଖନ୍ତୁ, ଆପଣ ଔଷଧର ମାନ ଆଉ ଔଷଧର ମୂଲ୍ୟ ଉପରେ ନେଇକି ଟିକେ ବିବାଦ ଦେଖାଦେବା, ଗୋଟେ ତିକ୍ତତା ଦେଖାଦିଏ ସାର୍, ୟାର ମୂଲ୍ୟଟା କେତେ ରହିବ ସମସ୍ତେ ତାକୁ? ମୁଁ ଏମ୍ସ ସାଙ୍ଗରେ କୋଲାବୋରେଟ୍ କରୁଛି, ସ୍ପର୍ଶ ହସ୍ପିଟାଲ ସାଙ୍ଗେ କୋଲାବୋରେଟ୍ କରୁଛି, ଏମ୍ସ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମୁଁ ପ୍ରଥମେ ଚାହିଁବି ଏମ୍ସରେ ଅତିକମ୍ରେ ବର୍ଷେ ଯାଏଁ ଲୋକଙ୍କୁ ମାଗଣାରେ ଔଷଧ ଦିଆଯାଉ, ମୂଲ୍ୟ ଉପରେ ମୋର କିଛି ଅଭିଜ୍ଞତା ନାହିଁ, ମୁଁ କହିପାରିବିନି। ନିଶ୍ଚିତ ଭାବେ ସାର୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାଗଣାରେ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ସାର୍। ଶେଷ ପ୍ରଶ୍ନ ରହିବ, କ'ଣ କହିବେ ସମସ୍ତଙ୍କୁ ଯେଉଁମାନେ ସ୍ତନ କର୍କଟରେ ପଡ଼ୁଛନ୍ତି ଆଉ ତାହା ଶେଷ ପର୍ଯ୍ୟାୟକୁ ମଧ୍ୟ ଚାଲିଯାଉଛନ୍ତି? ଦେଖନ୍ତୁ, ଫୋର୍ଥ ଷ୍ଟେଜ୍ ହେଇଗଲେ ଗୋଟେ ଡ୍ରଗ୍ସ ଅଛି, ସେଇଟାକୁ ୱଣ୍ଡର୍ ଡ୍ରଗ୍ ବୋଲି କୁହାହୁଏ, ଟାମୋକ୍ସିଫେନ୍, ତା'ର ବିଭିନ୍ନ ଜେନେରିକ୍ ନେମ୍ ଅଛି ରଲୋକ୍ସିଫେନ୍ ଏଟ୍ସେଟ୍ରା। ସେଇଥିରେ ଲୋକଙ୍କର ଲାଇଫ୍ ସ୍ପାନ୍ ଆନଦର 3 to 5 ଇୟର୍ସ ହେଇଯାଏ। ସେଇଟା ହେଉଛି ଗୋଟେ ପ୍ରଥମେ ଆରମ୍ଭ ହୁଏ ଆଣ୍ଟାଗୋନିଷ୍ଟ ହିସାବରେ, ମାନେ କଣ୍ଟ୍ରୋଲ କରେ, ଏସ୍ପେସିଆଲି ଏଷ୍ଟ୍ରୋଜେନ୍ ରିସେପ୍ଟର ଯାହାର ଡିରେଗୁଲେଟେଡ଼୍ ହେଇଯାଇଥାଏ। କିନ୍ତୁ ତାପରେ ହଠାତ୍ ସେ ଚେଞ୍ଜ ହେଇଯାଏ ଆଣ୍ଡ ତା'ର କାରଣ ବି ଆମେ ବାହାର କରିସାରିଛୁ, ପବ୍ଲିଶ କରିଛୁ। ସେ ହଠାତ୍ ଆଗୋନିଷ୍ଟ, ମାନେ ସେଇ ବ୍ରେଷ୍ଟ କ୍ୟାନ୍ସରଟାକୁ ସେ ବଢ଼ାଏ ପୁଣି। ସୋ ଦ୍ୟାଟ୍ ଇଜ୍ ଏ ମିଲିୟନ୍ ଡଲାର୍ କ୍ୱେଶ୍ଚିନ୍, ବଟ୍ ୱି ହାଭ୍ ପବ୍ଲିଶଡ୍ ଆୱାର ପେପର୍ ହ୍ୱାଟ୍ ଇଜ୍ ଦି ରିଜନ୍ ଇନ୍ ଏ ଭେରି ହାଇ ଇମ୍ପାକ୍ଟ ଜର୍ନାଲ୍। କିନ୍ତୁ ଏଇ ଯେଉଁ ମେଡ଼ିସିନ୍ଟା ମୁଁ ଯେଉଁଟା ଆଣିବାକୁ ଚାହୁଁଛି, ଏଇଟା ପୃଥିବୀର ପ୍ରଥମ। ମୁଁ ଥାର୍ଡ ଷ୍ଟେଜ୍ ପାଇଁ ଆଶା ରଖୁଛି ଯେ ଭଲ ହେଇଯିବେ, ଆମେ ତ ଫୋର୍ଥ ଷ୍ଟେଜ୍ ପାଇଁ ବି ଆଶା ରଖୁଛୁ, କିନ୍ତୁ ଅନେଷ୍ଟଲି ହ୍ୟୁମାନ୍ ଟ୍ରାଏଲ୍ ନହେବା ଯାଏଁ ମୁଁ କହିପାରିବିନି, କିନ୍ତୁ ଥାର୍ଡ ଷ୍ଟେଜ୍ ଯାଏଁ ଭଲ ହେଇଯିବ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସ୍ତନ କର୍କଟ ହେଲେ ସମସ୍ତେ ନିଜ ଜୀବନକୁ ଆଶା ଛାଡ଼ିଦେଇଥାନ୍ତି, ଆଉ ଯାହାର ଥାର୍ଡ଼ ଷ୍ଟେଜ୍ ଆଉ ଫୋର୍ଥ ଷ୍ଟେଜ୍ରେ ପହଞ୍ଚି ଯାଇଥାନ୍ତି ସେମାନେ ମେଡ଼ିକାଲର ଦ୍ୱାର ଖଟଖଟ କଲେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ଓଡ଼ିଶା ପୁଅ ଓଡ଼ିଆରେ ଓଡ଼ିଶା ଭିତରେ ଏମିତି ଏକ ଔଷଧ ପ୍ରସ୍ତୁତ କରିଛନ୍ତି ଯେ ଖୁବ୍ ଶୀଘ୍ର ତାହା ମାର୍କେଟକୁ ଆସିବ, ଆଉ ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚିଥିଲେ ମଧ୍ୟ ଆପଣ ସ୍ତନ କର୍କଟରୁ ଆରୋଗ୍ୟ ହୋଇପାରିବେ ଆଉ ପରିବାର ପରିଜନଙ୍କ ସହିତ ଖୁସିରେ ଜୀବନ ବିତାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।